ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ କରୁଛି। କହିବାର ଭିଡ଼ିଓ ଛୋଟ ହୋଇପାରେ, ବଡ଼ ହେଇପାରେ। ଅବଶ୍ୟ ଆରମ୍ଭ ତ ଜଷ୍ଟ କଥା ମୁଁ କରୁଛି ଆପଣମାନଙ୍କ ସାମ୍ନାରେ। ଭିଡ଼ିଓଟା ଏମିତି ବନେଇବାର କାରଣ ଏତିକି ଅଛି, ଅବିକା ଯେହେତୁ ଅବିକା ବାହାର କ୍ଲାଇମେଟ୍ ଚେଞ୍ଜ ହେଇସାରିଲାଣି ଆଉ ଖରା ଅବିକା ଯେଉଁ ଭଳିଆ ହେଉଛି ଆଉ ଅବିକା ବି ହେବ, ତ ସୋ ମୋର ସବୁ ସୁଇଟ୍ସ ବ୍ରଦର୍ସ ଆଉ ସୁଇଟ୍ ସିଷ୍ଟର, ଏତିକି ଗୋଟେ ରିକ୍ୱେଷ୍ଟ କରୁଛି କି ପିଲାଙ୍କର ଯେଉଁମାନେ ଯିବେ, ଆଜ୍ ଏ ମୁଁ, ମୋର ଯେତିକି ସବୁ କୋରିୟର ପାର୍ଟନର ଅଛନ୍ତି, ଫିଲ୍ଡରେ କାମ କରୁଛନ୍ତି ଏଇ ଖରାରେ, ଜାଣିଛନ୍ତି କେଉଁ ଭଳିଆ ଖରା ବି ହେବ ଆଗକୁ ବି, ଜଷ୍ଟ ଆରମ୍ଭ ହେଇସାରିଲାଣି। ତ କାଇଣ୍ଡଲି ତାଙ୍କ ପାଇଁ ଟିକେ ପ୍ଲିଜ୍ ହେବେ। ଏଇଥିପାଇଁ ପ୍ଲିଜ୍ ହେବେ କି ପ୍ରୋବ୍ଲେମ୍ ସିଏ ଅନ୍ the ସ୍ପଟ୍ରେ ଯାହା ବି ଏବେ ଫେସ୍ କରିବେ, ସେ କହିପାରିବେନି ଆପଣମାନଙ୍କୁ। ଆପଣ ଦେଖିଲେ ବି ସେ ଜିନିଷ ବି ଫେସ୍ ବି କରିପାରିବେ। ବଟ୍ କିନ୍ତୁ କାଇଣ୍ଡଲି ସେମାନଙ୍କ ପାଇଁ ଯଥାସମ୍ଭବ ଯାହା ବି ଆପଣ କରିବେ, ତ ସହୃଦୟର ସହ କରିବେ। ଏଇଥିପାଇଁ କରିବେ, ଯଦି ଆପଣ କରୁଛନ୍ତି ତ ତାଙ୍କ ପାଇଁ ହେଲ୍ପଫୁଲ୍, ଆଉ ସିଏ ଯେଉଁ ବ୍ଲେସ୍ ଆପଣଙ୍କ ପାଇଁ କରିବେ, ସେ ଆପଣଙ୍କ ପାଇଁ ହେଲ୍ପଫୁଲ୍। ଏତିକି ଖାଲି ଆପଣ ଅନୁରୋଧ କରୁଛି ଛୋଟିଆ ଭିଡ଼ିଓରେ। ବେଶୀ ସମୟ ନେବିନି ଆପଣମାନଙ୍କର, ବେଶୀ ନେବା ପାଇଁ ବି ଚାହୁଁନି। ଆଉ ଏତିକି ଖାଲି ଜଣାଇବା ପାଇଁ ଚାହୁଁଛି ଆପଣମାନଙ୍କୁ, କାଇଣ୍ଡଲି ଟିକେ ଫୋକସ୍ କରିବେ। ଆଉ ଯେହେତୁ ଖରାର ସିଚୁଏସନ୍ ଆସି ସାରିଲାଣି, ମୁଁ ବି ଫିଲ୍ଡରେ ଫେସ୍ କରୁଛି ପ୍ରୋବ୍ଲେମ୍, ମୁଁ ବି ଜାଣିଛି କ'ଣ ପ୍ରୋବ୍ଲେମ୍ ଫେସ୍ ହେଉଛି ଅବିକା। ସୋ ସୁଇଟ୍ ମୋର ସବୁ ସୁଇଟ୍ ବ୍ରଦର୍ସମାନଙ୍କ, ସିଷ୍ଟରମାନଙ୍କୁ ଏତିକି ଖାଲି ଜଣାଉଛି, କାଇଣ୍ଡ ରିକ୍ୱେଷ୍ଟ, ଆପଣ ଯେତେ ତାଙ୍କ ଉପରେ ଏବେ ପ୍ଲିଜ୍ ହେଇପାରିବେ। ସର୍ଭିସ୍ ଏବେ ବହୁତ ଲେଟ୍ ହେବ। କାଇଣ୍ଡଲି ଟିକେ ସବୁ ନଜରକୁ, ସବୁ ଦୃଷ୍ଟିକୁ ରଖିବେ, ତ ଟିକେ ତାଙ୍କ ସାଙ୍ଗରେ ରୁଡ଼ଲି କଥା ହେବେନି। ମୋର ହାର୍ଟଲି ଆପଣମାନଙ୍କୁ ରିକ୍ୱେଷ୍ଟ। ଏତିକି କହିକି ମୋର ରଖୁଛି କଥାକୁ। କାଇଣ୍ଡଲି ମୋ କଥାଟି ସମସ୍ତେ ହୃଦୟର ସହିତ ନେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବି ଏଇ ଖରାରେ ଆପଣମାନଙ୍କ ସାଙ୍ଗରେ, ଫେସ୍ କରିବି ଆପଣମାନଙ୍କର ଭଲ ପାଇବାକୁ। ରହୁଛି, ଜୟ ଜଗନ୍ନାଥ।